ନମସ୍କାର। ଜଗନ୍ନାଥଙ୍କୁ ଉତ୍ସର୍ଗ କରି ଆପଣମାନଙ୍କୁ ସମର୍ପି ଦେଉଛି ମୋର ଏଇ କବିତାଟି, ଯାହାର ଶୀର୍ଷକ ହେଉଛି ରଣ ହେବ। ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଉଦ୍ଧୃତ କବିତାଟି ବହୁମାତ୍ରାରେ ଅନୁପ୍ରେରିତ ହିନ୍ଦୀ ସାହିତ୍ୟର ଏକ ମହାନ କାବ୍ୟ ରଶ୍ମିରଥିରୁ। କୃଷ୍ଣ ଯାଆନ୍ତି ହସ୍ତିନାପୁର ଶାନ୍ତିଦୂତ ହେଇ, ମହାଭାରତ ଯୁଦ୍ଧକୁ ଟାଳିବା ପାଇଁ ଏକ ଶେଷ ଚେଷ୍ଟା କରିବା ପାଇଁ। ଆସନ୍ତୁ ଶୁଣିବା ମୋର ଏ କବିତାଟି ରଣ ହେବ। ଶାନ୍ତି ପଥ ତୋଳିବାକୁ, ମୈତ୍ରୀ ରସ ଢାଳିବାକୁ, ଦୁର୍ଯ୍ୟୋଧନ ମାନ ଭାଙ୍ଗିବାକୁ, ଭୀଷଣ ପ୍ରଳୟ ରୋକିବାକୁ ପ୍ରଭୁ ହସ୍ତିନାପୁର ଆସନ୍ତି, ପାଣ୍ଡବ ସନ୍ଦେଶ ଆଣନ୍ତି। ଅଖଣ୍ଡ ଭୂମଣ୍ଡଳ ସ୍ୱାମୀ ସେ, ସର୍ବଚରାଚର ବିଧାତା ସେ, ଗୌରୀ କରାଉ ଥାଏ ସେ, ଦେଖ ଆଜି ଶାନ୍ତି ପ୍ରତୀକ ସେ, ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଜାଣ ଯୋଗାଡ଼େ କଳ୍ପ ଦ୍ରୁମ ସେ। ହୋଇ ନନ୍ଦିଘୋଷେ ବିଜେ ଆଜି, ନ୍ୟାୟର ଶାନ୍ତି ଦୂତ ସାଜି, କୋଟି କରୁଣାର ସିନ୍ଧୁ ହେ, ଜଗତର ନାଥ ପ୍ରଭୁ ହେ, ସ୍ୱାଗତ ସ୍ୱାଗତ ସ୍ୱାଗତ, ଭୀଷ୍ମ ଦ୍ରୋଣ କରନ୍ତି ସ୍ୱାଗତ, ଲୋଟି ବିନତିର ଅଶ୍ରୁ ହେ। ନୀତି ଛପନ ଭୋଗଜାର, ଲବଣୀ ସରେ ମନଜାର, ଭଙ୍ଗା କୁଡ଼ିଆରେ ହୋଇଣ ଅତିଥି, ବଢ଼ାଇଲେ ମାନ ବିଦୁରର। ଶାଗ ପଖାଳେ କରି ସତ୍କାର, ନୋଟି ନେଲା ମାର୍ଗ ମୁକ୍ତିର। 13 ବର୍ଷ ବନବାସ ସାରି, ବାଧାବିଘ୍ନକୁ ପଛ କରି, ଟାଣ ଖରା ବର୍ଷା ଶୀତ ସହି, କେତେ ଅପମାନ ମନେ ବହି, ସୌଭାଗ୍ୟର ଦିନ ଖୋଜିବାକୁ, ନିଜ ଅର୍ଜିତ ଭାଗ ମାଗିବାକୁ, ପାଣ୍ଡବ ରହନ୍ତି ଅନାଇ, ଆଣିବେ ଇନ୍ଦ୍ରପ୍ରସ୍ଥ ଫେରାଇ, ରଖିବେ କି ପକ୍ଷତା ନାହିଁ। ଦବୁ ଯଦି ଦେ ରାଜ୍ୟ ଅଧା, କହ ଯଦି ବା ଅଛି ଏଥେ ବାଧା, ଦେଅ ବା ଜମା 5 ଗ୍ରାମ, ପାଣ୍ଡବେ ନେବେ ରଖି ତୋର ମାନ, ହେଲେ ଦୁର୍ଯ୍ୟୋଧନ ଅଭିମାନୀ, ଦେବି ନାହିଁ ଦେବି ନାହିଁ, କହେ ଦେବି ନାହିଁ ଦେବି ନାହିଁ, ଯୁଦ୍ଧ ବିନା ଦେବି ନାହିଁ ସୂଚଗ୍ରେ ମେଦିନୀ। ମାଧବ ବୋଇଲେ ଦୁର୍ଯ୍ୟୋଧନ, ନ କର ଏତେ ତୁ ଅଭିମାନ, ବୈରୀ ନୁହେଁ କେବେ ସମାଧାନ, ନଡ଼ାକ ଯୁଦ୍ଧ ତୁ ଘମାସନ, ମୃତ୍ୟୁ ପର ପିଣ୍ଡ ପାଇବାକୁ ନଥିବେ କି ଆଉ ତୋ କୂଳକୁ, ବିନାଶ କାଳେ ହେଲା ବୁଦ୍ଧି ବିପରୀତ, ଭୁଲି ବିବେକ ଯୁବରାଜ, ହୋଇ ଆବେଗ ଦେଲା ଆଦେଶ, କେ ଅଛରେ ରଖ ଗୋପାଳକୁ ବନ୍ଦୀପୁରେ। ହରି ଭୀଷଣ ହୁଙ୍କାର ଭରି, ନିଜ ସ୍ୱରୂପ ବିସ୍ତାର କରି, ଭୁଜା ମେଲି ହୋଇ ଉଦଣ୍ଡ, ଡମ୍ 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 ତାଣ୍ଡବ କରି ଗର୍ଜନ ସେ ଅଦୈତ, କହନ୍ତି ହୋଇ ଅତି କୋପିତ, ଆଣ ଶୃଙ୍ଖଳ ବାନ୍ଧ ମତେ, ହଁ ହଁ ଦୁର୍ଯ୍ୟୋଧନ ବାନ୍ଧ ମତେ। ଦେଖ ଦେଖ ତୁ ଗଗନ ଦେଖ, ଦେଖ ଦେଖ ତୁ ପବନ ଦେଖ, ମୋ ମଧ୍ୟେ ବିଲୀନ ସଂସାର ସକଳ, ମୋ ମଧ୍ୟେ ବିଲୀନ ଝଙ୍କାର ସକଳ, ମୁଁ ହିଁ ଅମୃତ ମୁଁ ହଳାହଳ, ମୁଁ ହିଁ ମୃତ୍ୟୁ ମୁଁ ଚଳାଚଳ, ଦେଖ ମୋର ବିଶ୍ୱରୂପ ଦେଖ, ହଁ ହଁ ଦୁର୍ଯ୍ୟୋଧନ ବାନ୍ଧ ମତେ। ଶତକୋଟି ବ୍ରହ୍ମା ବିଷ୍ଣୁ ମହେଶ, ଶତକୋଟି ଜିଷ୍ଣୁ ଜଳପତି ଧନେଶ, ଶତକୋଟି ସୂର୍ଯ୍ୟ ଶତକୋଟି ଚନ୍ଦ୍ର, ଶତକୋଟି ସରିତ ଗଙ୍ଗା ସିନ୍ଧୁ ମନ୍ଦ୍ର, ଶତକୋଟି ରୁଦ୍ର ଶତକୋଟି କାଳ, ଶତକୋଟି ଦଣ୍ଡ ଧର ମହିବାଳ, ଜଞ୍ଜିର ବଢ଼ାଇ ବାନ୍ଧ ମତେ, ହଁ ହଁ ଦୁର୍ଯ୍ୟୋଧନ ବାନ୍ଧ ମତେ। ଦେଖ ତୁ ଦୃଶ୍ୟ କାଣ୍ଡ, ଦେଖ ତୁ ମଧ୍ୟେ ବ୍ରହ୍ମାଣ୍ଡ, ଚର ଅଚର ଜୀବ ଜଗ କ୍ଷର ଅକ୍ଷର, ବାନର ମନୁଷ୍ୟ ସୁର ଜାତି ଅମର, ଭୂଲୋକ ଅଥଳ ପାତାଳ ଦେଖ, ଗତ ଅନାଗତ କାଳ ଦେଖ, ଦେଖ ଜଗତର ଆଦ୍ୟ ସୃଜନ, ଦେଖ ଦେଖ ମହାଭାରତ ରଣ, ଅମ୍ବର କୁନ୍ତଳ ଜାଲ ଦେଖ, ପାଦ ତଳେ ମୋର ପାତାଳ ଦେଖ, ହସ୍ତ ମୁଠେ ମୋର ତିନି କାଳ ଦେଖ, ଦେଖ ମୋ ସ୍ୱରୂପ ବିକଟାଳ ଦେଖ, ମୁଁ ହିଁ ଭୈରବ ମୁଁ ହିଁ ଅନାଦି, ମୁଁ ହିଁ ଚାମୁଣ୍ଡା ମୁଁ ହିଁ ମେଦିନୀ, ତ୍ରିଲୋକ ଭାସ୍କର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଂକେତ ଧର, ବିକଶଇ କୁସୁମ ଯେ ପୁଣ୍ୟ ହାସେ ମୋର, ପଡ଼ିଯାଏ ହାକର ଦୃଷ୍ଟି ମୁନ୍ଦ୍ରେ ମୋର, ମୁଁ ହିଁ ସୃଷ୍ଟି ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ମୃତ୍ୟୁ ମୁଁ ହିଁ କର୍ତ୍ତା, ପାରିବୁ ଯଦି ତୁ ବାନ୍ଧ ପବନ, ପାରିବୁ ଯଦି ତୁ ବାନ୍ଧ ଗଗନ, ହଁ ହଁ ଦୁର୍ଯ୍ୟୋଧନ ଆଣ ଶୃଙ୍ଖଳ, ବାନ୍ଧ ଆଜିଠୁ ବାନ୍ଧ ଅନଳ, ପାରିବୁ ଯଦି ତୁ ବାନ୍ଧ ମତେ, ହଁ ହଁ ଦୁର୍ଯ୍ୟୋଧନ ବାନ୍ଧ ମତେ। ହିତ ଅହିତ ତୁ ନ ଶୁଣିଲୁ, ମୈତ୍ରୀର ମୂଲ୍ୟ ତୁ ନ ବୁଝିଲୁ, ହୋଇ ଚକ୍ରଧର କୋପବର, ଶୁଣାଇ ବଞ୍ଚନ ଅନ୍ତିମର, ନାହିଁ ଯାଚନା ଏବେ ହେବ ରଣ, ଜୀବନ ଜୟ ଓ ମରଣ, ଭାଇ ଭାଇ ଆଜି ଲଢ଼ିବ, ବିଷବାଣ ଆଜି ଛାଡ଼ିବ, ଆକାଶୁ ଅଗ୍ନି ବର୍ଷିବ, ଶେଷ ନାଗ ଫଣା ଟେକିବ, ବିକଟାଳ କାଳ ମୁଖ ଖୋଲିବ। ହଁ ହଁ, ଏବେ ରଣ ହେବ। ହଁ ହଁ, ଏବେ ରଣ ହେବ।